ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ନୀତିପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲର କୁକିଂ ସେକ୍ସନକୁ। ଆସନ୍ତୁ ଜାଣିବା ସୁଆଦିଆ କୋଶଳ ଶାଗ ପକୁଡ଼ିର ପ୍ରସ୍ତୁତି ପ୍ରଣାଳୀକୁ। ଏଠି ମୁଁ କରେଇକୁ ଗରମ କରି ନେଉଛି ଆଉ ସେଥିରେ ଏବେ ମୁଁ ରିଫାଇନ୍ ତେଲ ଆଡ଼୍ କରିନେଇଛି। ତାପରେ ଏଠି ଫୁଟଣ ଭାବେ ଜିରା, କିଛି ଗୋଲମରିଚ, କିଛି ଛୋଟ ଛୋଟ ଖଣ୍ଡ ଡାଳଚିନ ଆଉ ଅଳେଇଚକୁ ବ୍ୟବହାର କରିନେଉଛି। ଭଲ ଭାବରେ ଫୁଟଣ ଗୁଡ଼ିକ ଫୁଟି ସାରିଲା ପରେ ବା ମସଲା ଗୁଡ଼ିକ ଟିକେ ଭାଜି ସାରିଲା ପରେ ସେଥିରେ ଲଙ୍କା ଆଡ଼୍ କରିନେଉଛି। ତାକୁ ବି ଭଲ ଭାବରେ ଭାଜି ସାରିଲା ପରେ ଏଠି କିଛି ଅଦାକୁ ବି ଆଡ଼୍ କରିନେଉଛି। ଆପଣ ଚାହିଁଲେ କିଛି ପାଖୁଡ଼ା ରସୁଣର କୋଲାକୁ ମଧ୍ୟ ଆଡ଼୍ କରିପାରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମୁଁ ଭଲ ଭାବରେ ଭାଜି ନେବି, ଯେମିତି ଅଦାର କଞ୍ଚାପଣ ପଳେଇବ। ମୁଁ ଏଠି କୋଶଳା ଶାଗକୁ ଧୋଇ ଏମିତି କାଟି ନେଇଛି। ଏବେ ଏଥିରେ ମୁଁ କୋଶଳା ଶାଗକୁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବି। ମୁଁ ଏଠି ଗୋଟେ ବିଡ଼ାର କୋଶଳା ଶାଗକୁ ନେଇଛି। ଆପଣ ପକୁଡ଼ିର ମାତ୍ରାକୁ ଯେତେ କମ୍ ଅଧିକ କରିବେ, ସେମିତି କୋଶଳା ଶାଗର ପରିମାଣକୁ କମ୍ ଅଧିକ ମଧ୍ୟ କରିପାରିବେ। ମୁଁ ଏବେ ଏଠି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଏହାପରେ ଭଲ ଭାବରେ ଗୋଳେଇ ନେଇ ଶାଗର ପାଣି ମରିବା ଯାଏଁ ତାକୁ ଭାଜି ନେବି। ପୁରାପୁରି ପାଣି ନ ମରିଲେ କିଛି କଥା ନାହିଁ, ପାଣି ଅଳ୍ପ ରହିଲେ ବି ଚଳିବ। ଏବେ ୟାକୁ ଥଣ୍ଡା କରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ଜମାରୁ ଏକ୍ସଟ୍ରା ପାଣି ଆଡ଼୍ କରିନାହିଁ। ଯଦି ଟିକେ ପାଣି ଲାଗିବ, ତାହେଲେ ସେଇ ଶାଗର ପାଣିକୁ ହିଁ ଆଡ଼୍ କରିନେଇଛି। ଆପଣ ବି ସେମିତି ପାଣିକୁ, ଶାଗ ପାଣିକୁ ଆଡ଼୍ କରି ନେଇକି ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ମୁଁ ଏଠି କେମିତି ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଜମାରୁ ବି ଖଦ ଖଦଡ଼ିଆ ନାହିଁ। ଦେଖିପାରୁଥିବେ, ପୁରାପୁରି ଚିକଣ କିନା ମୁଁ ଏଠି ବାଟି ନେଇଛି। ଚାଲନ୍ତୁ, ଏବେ ଏ ଦେହରେ ବେସନ ପକାଇ ୟାକୁ ଗୋଳେଇ ନେବା। ମୁଁ ଏହା ଦେହରେ ଆଉ କିଛି ବି ଗୁଣ୍ଡ ମସଲା ଆଡ଼୍ କରୁନାହିଁ। ଲୁଣ ମୁଁ ପ୍ରଥମରୁ ପକାଇଥିଲି। ସ୍ୱାଦ ଅନୁସାରେ ଆପଣ ଲୁଣକୁ ଆଡ଼୍ କରିପାରିବେ। ମୋତେ ଟିକେ ଏଠି ଲୁଣ କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ଲୁଣ ଆଡ଼୍ କରିନେଇ ଅଳ୍ପ ଅଳ୍ପ ପାଣି ପକାଇ ଆର ଗୋଟେ ଘୋଳ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଜମାରୁ ବି ପାଣିଆ ରଖିବେନି, ଏମିତି ହିଁ ଠିକ୍ ଘୋଳଟିକୁ ପ୍ରସ୍ତୁତ କରିନେବେ। ପାଣିଆ କରିନେଲେ ଜମାରୁ ବି ପକୁଡ଼ି ଭଲ ଭାବରେ ହେବନି, ସବୁ ଖୋଲିଯିବ। ଚାଲନ୍ତୁ, ଆମେ ଏବେ ଏଥିରେ ଆମର କଟା ହୋଇ ରଖିଥିବା ବନ୍ଧାକୋବି ଆଉ କଟା ହୋଇ ରଖିଥିବା ପିଆଜକୁ ଆଡ଼୍ କରି ନେଇଛି। ମୁଁ ଏଠି ଏମିତି କାଟିଛି, ଆପଣ ଚାହିଁଲେ ନିଜ ପସନ୍ଦ ଅନୁସାରେ କଟିଂ ଲଗାଇ ପାରିବେ। ଆକୁ ଏବେ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା। ଆପଣ ଏଥିରେ ଚାହିଁଲେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ମଧ୍ୟ ବ୍ୟବହାର କରିପାରିବେ। ମୁଁ କିନ୍ତୁ କିଛି ବି ବ୍ୟବହାର କରିନାହିଁ। ଦେଖନ୍ତୁ, କେମିତି ଭଲ ଭାବରେ ଗୋଳେଇ ନେଇଛି। ଆମର ଏଥର ପକୁଡ଼ିର ଡୋଟି ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଜମାରୁ ବି ପାଣିଆ ନାହିଁ। ଠିକ୍ ଯେମିତି ହେବା କଥା ପକୁଡ଼ିର do, ସେମିତି ହିଁ ହେଇଛି। ଏମିତି ଗୋଲ ଗୋଲ କରି, ଛୋଟ ଛୋଟ କରି ମୁଁ ଭଲ ଭାବରେ ଛାଙ୍କି ନେବି। ଆପଣ ନିଜର ମନ ପସନ୍ଦ ଅନୁସାରେ ସେପ୍ ମଧ୍ୟ ଦେଇପାରିବେ। ମୁଁ ଏଠି ଅଳ୍ପ ତେଲ ନେଇଛି, ବେଶୀ ତେଲ ନେଇନାହିଁ। କାହିଁକିନା ବେଶୀ ତେଲ ନେଲେ ଯଦି ବଳିଯିବ, ପୁଣି ଥରେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ବ୍ୟବହାର କରେ, ତା'ର ସ୍ୱାଦ ଜମାରୁ ବି ଭଲ ଆସେ ନାହିଁ। ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ତେଲ ନେଇ ଅଳ୍ପ ଅଳ୍ପ ପକୁଡ଼ିକୁ ଭଲ ଭାବରେ ଛାଙ୍କି ନେବି। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ହାଇ ରଖିବେନି କି ମିଡ଼ିୟମ୍ ବି ରଖିବେନି। ଲୋ ଟୁ ମିଡ଼ିୟମ୍ରେ ରଖିକି ତାକୁ ଭଲ ଭାବରେ ଏମିତି ଚଲେଇ ନେଇ ଏପଟ ସେପଟ କରି ଛାଙ୍କି ନେବେ। ଦେଖନ୍ତୁ, ମୋର କ୍ରିସ୍ପି ପକୁଡ଼ି କେମିତି ବନି ସାରିଛି। ଆପଣମାନେ ଏମିତି ହେଲ୍ଦି ଟେଷ୍ଟି ଖାଇବା ଆପଣ ପରିବାର ଲୋକଙ୍କୁ ବନେଇକି ଖୁଆନ୍ତୁ। ମୋର ବିଶ୍ୱାସ, ଆପଣମାନେ ଖୁବ୍ ସାରା ଭଲ ପାଇବା ସାଉଁଟିବେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣଙ୍କର କିଛି ସନ୍ଦେହ ଥିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।